ଭାବିଲି ଆଜି ଟିକେ ମୁଁ ପ୍ରେସରରେ ବୁଟ ତରକାରୀ କରିବି। ବୁଟ ତରକାରୀ ପ୍ରେସରରେ ଏମିତି ଥରେ କରନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ମୁଁ ରଖିଦେଇଛି ବୁଟ, ଆଳୁ, ପିଆଜ, ଟମାଟୋ। ତାପରେ ପ୍ରେସରକୁ ଗରମ କରି ସେଥିରେ ସୋରିଷ ତେଲ 2ରୁ 2.5 ଚାମଚ ପକାଇଦେଲି। ତେଲ ଗରମ ହେବା ପରେ ସେଥିରେ ପିଆଜ ପକାଇଦେଲି। ପିଆଜ ଭାଜି ହେଇଗଲେ, ଦର ଭଜା ହେଇଗଲେ ସେଥିରେ ଲଙ୍କା ଗୁଣ୍ଡ ପକାଇବା। ଏବେ ମୁଁ ପିଆଜ ପକାଇକି ଟିକେ ତେଲରେ ମିଶାଇ ଦେଲି। ଏବେ ଦେଖନ୍ତୁ ଦର ଭଜା ହେଇଗଲାଣି, ତ ସେଥିରେ ଆମେ ଲଙ୍କା ଗୁଣ୍ଡ ଦେଇଦେବା। ମୁଁ ଲଙ୍କା ଗୁଣ୍ଡ ଦେଇଦେଇଛି। ତ ସେଥିରେ ମୁଁ ଏବେ ଅଦା ରସୁଣ ପେଷ୍ଟ ଦେଇଦେବି। ମୁଁ ଏଇ ଗିନାରେ ଏମିତି କାଢ଼ିକି ରଖିଦେଇଥିଲି, ତ ଏବେ ମୁଁ ସେ ପେଷ୍ଟଟାକୁ ଦେଇଦେଲି। ତାପରେ ତାକୁ କିଛି ସମୟ କଷିଦେବା। କଷିଦେଲା ପରେ ସେ ସେଥିରୁ ତେଲ ବାହାରି ପଡ଼ିଲେ ସେଥିରେ ଟିକେ ଟମାଟୋ ଦେଇଦେବା। ଟମାଟୋ ଦେଇ ପୁଣି ଥରେ ଟିକେ କଷିଦେବା। କଷିଲା ପରେ ତାପରେ ସେଥିରେ ଟମାଟୋ ପକାଇ ଟିକେ ଭଲସେ କଷିଲା ପରେ ସେଥିରେ ଆମେ ଟିକେ ନାକୁ କିଚେନ୍ କିଙ୍ଗ ମସଲା ପକାଇଦେବା। ତାପରେ ଟିକେ କରି ପାଉଡ଼ର ପକାଇଦେବା। ତାପରେ ଟିକେ ଗରମ ମସଲା ପକାଇଦେବା। ପକାଇ ସାରିଲା ସେଥିରେ ପକାଇ ସାରିଲା ପରେ ତାକୁ ଟିକେ କଷିଦେବା। କଷି ଦେଇକି ତାପରେ ବୁଟ ପକାଇଦେବା। ବୁଟ ପକାଇ ଦେଇକି ତାକୁ କିଛି 5ରୁ 5 ମିନିଟ୍ କଷିଦେଲା ପରେ ସେ ବୁଟରେ ମ୍ୟାରିନେଟ୍ ହେଇଯିବ। ତାପରେ ଆଳୁ ପକାଇଦେବା। ଆଳୁ ପକାଇ ଭଲସେ କଷି ସାରିଲା ପରେ ସେଥିରେ ଟିକେ ଅଳ୍ପ ପାଣି ଦେଇକି ଭଲସେ କଷିବେ। ଭଲସେ କଷି ସାରିଲା ପରେ ତାପରେ ସେଥିରେ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ତାପରେ ତାକୁ ଭଲସେ ମିଶାଇ ଦେବା। ମିଶାଇ ସାରିଲା ପରେ ତାପରେ ଆମେ ସେଥିରେ ପାଣି ଆଡ଼୍ କରିଦେବା। ଏବେ ଦେଖନ୍ତୁ ଭଲ ଭାବେ କଷି ହେଇଯାଇଛି। ସେଥିରେ ମୁଁ ପାଣି ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଗରମ ପାଣି ନେଇପାରିବେ, ବଟ୍ ମୁଁ ଥଣ୍ଡା ପାଣି ଦେଇଦେଇଛି। ଟିକେ ଅଧିକା ପାଣି ରହିଲେ ଟିକେ ଭଲ ଲାଗେ ତ ଗରମ ଭାତ ସହିତ ଖାଇବାକୁ। ଆପଣ ଚାହିଁଲେ ରୁଟି ସହିତ ବି ଖାଇପାରିବେ। ତ ସେଥିପାଇଁ ମୁଁ ଟିକେ ପାଣି ଆଡ଼୍ କରିଦେଇଛି ଅଧିକ। ସେଥିରେ ଟିକେ ଅଳ୍ପ ଗରମ ମସଲା ଗୁଣ୍ଡ ପକାଇ ଦେଇଛି। ତାପରେ ପ୍ରେସର୍ ଦେଇଦେଇକି 8ଟା ସିଟି ଦେଇଦେବି। ଏବେ 8ଟା ସିଟି ପରେ ମୁଁ ଖୋଲୁଛି। ଦେଖନ୍ତୁ ତରକାରୀର କଲର୍ କେମିତି ଦେଖାଯାଉଛି, ପୁରା ଜବରଦସ୍ତ। ତାପରେ ଏଇ ମ୍ୟାସର୍ରେ ଟିକେ ଆପଣ ଅଳ୍ପ ଅଳ୍ପ ମ୍ୟାସ୍ କରିଦେବେ, ଦେଖିବେ ନିହାତି ବଢ଼ିଆ ଲାଗିବ। ତାପରେ ଗରମ ଗରମ ସର୍ଭ କରି ଭାତ କିମ୍ବା ରୁଟି ସହିତ ଆପଣମାନେ ଖାଇପାରିବେ। ଦେଖନ୍ତୁ ଥରେ ଏମିତି ନିଶ୍ଚୟ ପ୍ରେସରରେ ବୁଟ ଡାଲି ତରକାରୀ କରନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।